ଭାରତ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଏକ ଦିବସ ଶୃଙ୍ଖଳାର ଆଜି ହେଉଛି ତୃତୀୟ ମ୍ୟାଚ୍। ତେବେ ଏହି ଶେଷ ମ୍ୟାଚ୍ ପୂର୍ବରୁ ଆଫଗାନିସ୍ତାନ ଶିବିରରୁ ଆସିଛି ଏକ ବଡ଼ ବିସ୍ଫୋରକ ବୟାନ। ଆଫଗାନିସ୍ତାନର ଷ୍ଟାର ଓପନର ରେହମୁଲ୍ଲା ଗୁରବାଜ ସିଧାସଳଖ ଭାବରେ ଭାରତୀୟ ଦଳକୁ ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାସ୍ତ ହେବା ପରେ ଆଫଗାନିସ୍ତାନ ଆଜିର ମ୍ୟାଚ୍କୁ ଜିତି ନିଜର ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ। କିନ୍ତୁ ଗତ ଦୁଇଟି ମ୍ୟାଚ୍ରେ ରେହମୁଲ୍ଲା ଗୁରବାଜ ଯେଉଁଭଳି ବ୍ୟାଟିଂ କରିଥିଲେ ତାହାକୁ ଲକ୍ଷ୍ୟ କଲେ ରେହମୁଲ୍ଲା ଗୁରବାଜଙ୍କ ମନୋବଳ ବହୁତ ଦୃଢ଼ ଅଛି, ଯେଉଁଥିପାଇଁ ସେ ଏଭଳି ଭାରତୀୟ ଦଳକୁ ଖୋଲା ଚ୍ୟାଲେଞ୍ଜ ଦେଇ ନିଜର ବଡ଼ ମନ୍ତବ୍ୟ ଦେଇଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଯେ ଆମେ ଭାରତକୁ ନିଶ୍ଚୟ ହରାଇବୁ। କିନ୍ତୁ ପ୍ରଶ୍ନ ହେଉଛି ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ହଠାତ୍ ଗୁରବାଜ ଏତେ ବଡ଼ ଦାବି କାହିଁକି କଲେ? ଆଫଗାନିସ୍ତାନ ଦଳ କ'ଣ କୌଣସି ବିଶେଷ ଯୋଜନା ପ୍ରସ୍ତୁତ କରିଛି, ନା କି ଭାରତୀୟ ଦଳର କୌଣସି ବଡ଼ ଦୁର୍ବଳତାକୁ ଖୋଜି ପାଇଛନ୍ତି ଗୁରବାଜ? ଆଉ ସବୁଠାରୁ ବଡ଼ କଥା, ଗୁରବାଜ ଏହି ବୟାନ ଶୁଣି ଭାରତୀୟ କ୍ୟାମ୍ପରେ କ'ଣ ଚାଲିଛି? ତୃତୀୟ ମ୍ୟାଚ୍ରେ କ'ଣ ଭାରତ 3-0 ଶୃଙ୍ଖଳା ଜିତିବ, ନା ଆଫଗାନିସ୍ତାନ ଶେଷ ମ୍ୟାଚ୍ରେ କରିବ ବଡ଼ ଅଘଟଣ? ଆଜିର ଏହି ଭିଡ଼ିଓରେ ଆମେ ଗୁରବାଜଙ୍କ ପୁରା ବୟାନ, ଏହା ପଛର ଅସଲ କାରଣ, ଆଫଗାନିସ୍ତାନର ରଣନୀତି, ଭାରତର ସମ୍ଭାବ୍ୟ ପ୍ଲେଇଂ 11 ଏବଂ ମ୍ୟାଚ୍ର ବଡ଼ ପ୍ରେଡିକ୍ସନ୍ ବିଷୟରେ ଆଲୋଚନା କରିବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଶେଷରେ ମୁଁ କହିବି ଗୁରବାଜଙ୍କ ଏହି ଦାବି କେତେ ସତ ଏବଂ କେତେ ବଡ଼ ଝୁଙ୍କିପୂର୍ଣ୍ଣ। ତେବେ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ଭଲ ପାଉଛନ୍ତି ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଜି ଆଫଗାନିସ୍ତାନ କ'ଣ ଭାରତକୁ ପରାସ୍ତ କରି ନିଜର ସମ୍ମାନ ବଞ୍ଚାଇ ପାରିବ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ଗୁରବାଜ ଭାରତୀୟ ଦଳକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ସେ ବୟାନ କ'ଣ ପାଇଁ କହିଛନ୍ତି। ବନ୍ଧୁଗଣ, ଶୃଙ୍ଖଳାର ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିଛି। ବ୍ୟାଟିଂରେ ସୁମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ ଓ ଅନ୍ୟ ବ୍ୟାଟରମାନେ ଭଲ ପ୍ରଦର୍ଶନ କରିଛନ୍ତି। ବୋଲିଂରେ ଅର୍ଶଦୀପ ସିଂ, ଗୁରନୁର ବ୍ରାର ଓ ସ୍ପିନରମାନେ ମଧ୍ୟ ଚମତ୍କାର କାମ କରିଛନ୍ତି। ଅନ୍ୟପଟେ ଆଫଗାନିସ୍ତାନ ଦଳ କେତେକ ମୁହୂର୍ତ୍ତରେ ଭଲ ଖେଳ ଦେଖାଇଥିଲେ ମଧ୍ୟ ଚାପ ସମୟରେ ଭୁଲ କରିଛନ୍ତି। ବିଶେଷ କରି ମଧ୍ୟକ୍ରମ ବ୍ୟାଟିଂ ଦଳକୁ ନିରାଶ କରିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆଫଗାନିସ୍ତାନ ଦଳ ଯୁଦ୍ଧ ଛାଡ଼ି ନାହିଁ ଏବଂ ଶେଷ ମ୍ୟାଚ୍ରେ ସମ୍ମାନ ବଞ୍ଚାଇବାକୁ ଚାହୁଁଛି। ଏବେ ଆସନ୍ତୁ ଜାଣିବା ଗୁରବାଜ କ'ଣ କହିଛନ୍ତି। ଗୁରବାଜଙ୍କ ମତରେ ଆଫଗାନିସ୍ତାନ ଦଳ ପୂର୍ବ ଦୁଇଟି ମ୍ୟାଚ୍ରୁ ବହୁତ କିଛି ଶିଖିଛି। ସେ କହିଛନ୍ତି ଯେ ଦଳର ଖେଳାଳିମାନଙ୍କ ମଧ୍ୟରେ ବିଶ୍ୱାସ ଅଛି ଏବଂ ସେମାନେ ତୃତୀୟ ମ୍ୟାଚ୍ରେ ଭାରତକୁ କଡ଼ା ଟକ୍କର ଦେବେ। ଗୁରବାଜ କହିବା ଅନୁସାରେ ଯଦି ଆଫଗାନିସ୍ତାନର ବ୍ୟାଟରମାନେ ଆରମ୍ଭରୁ ବଡ଼ ସ୍କୋର କରିପାରନ୍ତି ଏବଂ ବୋଲରମାନେ ଭଲ ଲାଇନ୍ ଲେନ୍ଥରେ ବୋଲିଂ କରନ୍ତି ତେବେ ଭାରତକୁ ପରାସ୍ତ କରିବା ଅସମ୍ଭବ ନୁହେଁ। ଏ ବୟାନ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ତେବେ ବନ୍ଧୁଗଣ, ଗୁରବାଜଙ୍କ ଏହି କଥାରେ ବଡ଼ କାରଣ ରହିଛି। ପ୍ରଥମ କାରଣ ହେଉଛି ଗୁରବାଜଙ୍କ ନିଜସ୍ୱ ଫର୍ମ। ସେ ଆଫଗାନିସ୍ତାନର ସବୁଠାରୁ ବିସ୍ଫୋରକ ବ୍ୟାଟରମାନଙ୍କ ମଧ୍ୟରୁ ଜଣେ। ଦ୍ୱିତୀୟ କାରଣ ହେଉଛି ଆଫଗାନିସ୍ତାନର ସ୍ପିନ୍ ଆକ୍ରମଣ। ରସିଦ ଖାନ, ମୁଜିବୁର ରେହମାନ ଏବଂ ଅନ୍ୟ ସ୍ପିନରମାନେ ଯେକୌଣସି ଦଳକୁ ଅସୁବିଧାରେ ପକାଇ ପାରନ୍ତି। ତୃତୀୟ କାରଣ ହେଉଛି ହାରିବାକୁ କିଛି ନଥିବା। ଶୃଙ୍ଖଳା ହାତଛଡ଼ା ହୋଇଥିବାରୁ ଆଫଗାନିସ୍ତାନ ଖୋଲା ମନରେ ଖେଳିବ ଏବଂ ଏହା ଭାରତ ପାଇଁ ବିପଜ୍ଜନକ ହୋଇପାରେ। ତେବେ ଭାରତୀୟ ଦଳର ରଣନୀତି କ'ଣ ରହିବ? ଭାରତୀୟ ଦଳ ନିଶ୍ଚିତ ଭାବେ ତୃତୀୟ ମ୍ୟାଚ୍କୁ ହାଲୁକା ଭାବରେ ନେବ ନାହିଁ। ଟିମ୍ ମ୍ୟାନେଜମେଣ୍ଟ 3-0 ଶୃଙ୍ଖଳା ଜିତିବାକୁ ଚାହିଁବ। ସେଥିପାଇଁ ଆରମ୍ଭରୁ ଆକ୍ରମଣାତ୍ମକ କ୍ରିକେଟ୍ ଖେଳିବାକୁ ଭାରତୀୟ ଖେଳାଳିମାନେ ଚେଷ୍ଟା କରିବେ। ବ୍ୟାଟିଂରେ ଗିଲ୍, ଜୟସ୍ୱାଲ ମଧ୍ୟ ଦମଦାର ଖେଳ ଦେଖାଇବାକୁ ଚେଷ୍ଟା କରିବେ ଓ ମଧ୍ୟକ୍ରମ ଉପରେ ବଡ଼ ଦାୟିତ୍ୱ ରହିବ। ବୋଲିଂରେ ଆରମ୍ଭରୁ ଗୁରବାଜ ୱିକେଟ୍ ନେବା ପାଇଁ ଭାରତ ପାଇଁ ପ୍ରାଥମିକ ଲକ୍ଷ୍ୟ ରହିବ। ତେବେ ବନ୍ଧୁଗଣ, କାଗଜ କଲମରେ ଭାରତୀୟ ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ, କିନ୍ତୁ କ୍ରିକେଟ୍ ଅନିଶ୍ଚିତତାର ଖେଳ। ଯଦି ଗୁରବାଜ ବଡ଼ ଇନିଂସ ଖେଳନ୍ତି ଏବଂ ଆଫଗାନିସ୍ତାନର ବୋଲରମାନେ ଚାପ ସୃଷ୍ଟି କରନ୍ତି ତେବେ ମ୍ୟାଚ୍ ବହୁତ ରୋମାଞ୍ଚକର ହୋଇପାରେ। ଅନ୍ୟପଟେ ଭାରତୀୟ ଦଳ ନିଜର ସର୍ବଶ୍ରେଷ୍ଠ ଖେଳ ଖେଳିଲେ 3-0 ଶୃଙ୍ଖଳା ଜିତିବାର ପ୍ରବଳ ଦାବିଦାର ରହିବ। ଏବେ ଆପଣମାନେ କମେଣ୍ଟରେ ଜଣାନ୍ତୁ ଗୁରବାଜ ଏହି ବୟାନ ସତ ହେବ କି ଭାରତ ପୁଣି ଥରେ ବିଜୟ ହାସଲ କରିବ? ଦୟାକରି ନିଜର ମୂଲ୍ୟବାନ ମତାମତ ନିଶ୍ଚୟ ଜଣାନ୍ତୁ।